ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ସମୁଦ୍ର ଭିତରେ ଭୟଙ୍କର ରୂପ ନେଇଛି। ବାତ୍ୟାର ନାମକରଣ ଶ୍ରୀଲଙ୍କା ଅନୁଯାୟୀ ଅସାନି ରହିଛି। ଅସାନିର ଅର୍ଥ କ୍ରୋଧ। ତେବେ ଏହି ବାତ୍ୟା 10 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ। ଉପକୂଳ ଆଡ଼କୁ ବାତ୍ୟା ମାଡ଼ି ଆସୁଥିଲେ ମଧ୍ୟ ସ୍ଥଳଭାଗ ଛୁଇଁବ ନାହିଁ। ଏହା ସମୁଦ୍ର କୂଳରୁ ପ୍ରାୟ 150-200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦିଗ ବଦଳାଇବା ଦ୍ୱାରା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ପୁରୀଠାରୁ ବହୁ ଦୂର ସମୁଦ୍ର ଭିତରେ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। 10 ତାରିଖରୁ 12 ତାରିଖ ମଧ୍ୟରେ ବାତ୍ୟା ପ୍ରଭାବରେ ପୁରୀ ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନେ କୂଳରେ ଡଙ୍ଗାଗୁଡ଼ିକ ଖୁଣ୍ଟରେ ବାନ୍ଧି ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଓ ସଚେତନତା କରାଯାଇଛି। ପୁରୀ, କୋଣାର୍କ ଓ ଅସ୍ତରଙ୍ଗରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଲାଇଫ୍ଗାର୍ଡମାନଙ୍କ ଦ୍ୱାରା ଡାକବାଜି ଯନ୍ତ୍ରରେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନଙ୍କୁ ସତର୍କ କରିଦିଆଯାଉଛି। ଧାନ ଓ ପାନ ପ୍ରତି କୃଷକମାନେ ସତର୍କ ଦୃଷ୍ଟି ରଖିବା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ବାତ୍ୟା ଅଶାନ୍ତି ଆସୁଥିବାରୁ ସମୁଦ୍ର ଏବେ ଅଶାନ୍ତ ହୋଇପଡ଼ିଛି। ସମସ୍ତ ଡଙ୍ଗା ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ଏକାଠି ହୋଇ ରହିଛନ୍ତି। ଆପଣ କ୍ୟାମେରାମ୍ୟାନଙ୍କୁ ମୁଁ ଦେଖାଉଛି, ବର୍ତ୍ତମାନ ସେ ଦେଖେଇବେ ଆମର ପେଟ୍ରକଟର ଦୃଶ୍ୟ। ଡଙ୍ଗା ଗୁଡ଼ିକ କେମିତି ଲାଇନ୍ ଲାଇନ୍ ହୋଇକି ରଖାଯାଇଛି।